ଜଳକୁ ସ୍ୱଚ୍ଛ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଆମ ସର୍ବସାଧାରଣ ଶୌଚାଳୟର ବ୍ୟବସ୍ଥା କରାଗଲା। ଏହି ଯୋଜନା ମାଧ୍ୟମରେ ବାଲିମେଳା ଏନ୍ଏସିରେ ପ୍ରତ୍ୟେକ ୱାର୍ଡରେ ଶୌଚାଳୟ ବି ନିର୍ମାଣ ହେଲା। ଶୌଚାଳୟ ହୋଇଛି ସତ, କିନ୍ତୁ ଏହା ଜନସାଧାରଣଙ୍କ କାମରେ ଆସୁନଥିବାର ଅଭିଯୋଗ ହୋଇଛି। କିଛି ଶୌଚାଳୟ ନିର୍ମାଣ ହେବା ପରେ ନେତା ମନ୍ତ୍ରୀ ଆସି ଉଦ୍ଘାଟନ ବି କଲେ, ମାତ୍ର ବର୍ତ୍ତମାନ ଏହି ଶୌଚାଳୟରେ ତାଲା ଝୁଲୁଛି। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନା ବାଟବଣା ହୋଇଛି। ଲେଟି ନେଇକିରି 2-3 ବର୍ଷ ହେଲାଣି, ଝାଡ଼ା ପାଣି ଯିବାକୁ ଆମକୁ ଜାଗା ନାହିଁ। ଏବେ ବର୍ଷା କାଳରେ କୁ ନଦୀ କଡ଼େ ଯିବୁ, ସାପ କି ବେଙ୍ଗ କି କ'ଣ ଚୋବାଇବ, ଏବେ ଆମ ମରିଗଲେ କିଏ ଦାୟିତ୍ୱ ନେବ? ସରକାର ଦାୟିତ୍ୱ ନେବ? ଆରକୁ ପାଣି ନାହିଁ, ଲାଇନ୍ ନାହିଁ, କିଛି ନାହିଁ, କି ହଇରାଣରେ ଆମେ ଚଲୁଛୁ। ପାଣିର ଅସୁବିଧା ବୋଲିକରି ବ୍ୟବହାର କରୁନାହାନ୍ତି, ଯେଉଁ ଅବସ୍ଥା ଗନ୍ଧ ହେଇଯାଉଛି ସେଠି ଲୋକବାକ କିଛି ସଫାସୁତର କରିବା ପାଇଁ ବି ଲୋକ ପଠାଉନାହାନ୍ତି, ଆଉ ଗନ୍ଧିଆ ହେଇଯାଇଛି, କିଏ ଯିବେ? ସବୁ ବାହାରେ ଯାଇକରି ଝାଡ଼ା ବସୁଛନ୍ତି। ସୁବିଧା କରାଯାଉ ବୋଲିକି କମ୍ପ୍ଲେନ୍ କରାହେଇଥିଲା ବୋଲିକରି ତ ଏଇଟା ଲେଟିନ୍ କରାହେଇଛି। ରକ୍ଷଣାବେକ୍ଷଣ ଅଭାବରୁ ଶୌଚାଳୟ ଗୁଡ଼ିକ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି, ଏଥିରେ ଆବର୍ଜନା ଭର୍ତ୍ତି ହୋଇ ରହିଛି, କୁଢ଼ କୁଢ଼ ଡବା ଓ ମଦ ବୋତଲ ଗଡ଼ୁଛି। ଶୌଚାଳୟ ଖୋଲା ନ ହେବାରୁ ବାହାରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ କିଛି ଶୌଚାଳୟ ପୂର୍ବରୁ ବ୍ୟବହାର ଉପଯୋଗୀ ହୋଇଥିଲେ ସୁଦ୍ଧା ଜଳ ଯୋଗାଣ ଅବ୍ୟବସ୍ଥା ଯୋଗୁଁ ସେଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଶୌଚାଳୟ ଗୁଡ଼ିକର ଏପରି ଅବସ୍ଥା ଯୋଗୁଁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ମାଣ କରାଗଲା ପରେ ଗୋଟିଏ ଜିନିଷର ଲୋକମାନେ ଯେଉଁ ବ୍ୟବହାର କରିବେ, ବ୍ୟବହାର କରିସାରିଲା ପରେ ତା'ର ସଠିକ୍ ଭାବରେ ତା'ର ସ୍ୱଚ୍ଛତା ଏବଂ ତା'ର ଯେଉଁ ସବୁ କାର୍ଯ୍ୟ ଅଛି ସେସବୁ କରିବା, ଏସବୁ କିଛି ହେଉନାହିଁ। ଲୋକ ମଧ୍ୟ ବର୍ତ୍ତମାନ ବି ବାଲିମେଳାରେ ଶୌଚାଳୟକୁ ବ୍ୟବହାର କରୁନାହାନ୍ତି। ସ୍ୱଚ୍ଛ ଭାରତ ମିଶନକୁ ସଫଳ ରୂପାୟନ କରିବାକୁ ଯାଇ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନଙ୍କର ଆନ୍ତରିକତା ଅଭାବରୁ ଆଜି ସ୍ୱଚ୍ଛ ଭାରତ ମିଶନ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଶା କରିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ମହତ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇ ନେବ। ମାଲକାନଗିରି ଗ୍ରାମକେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।